ଗୋଟେ ପିଲା ଦୁଷ୍ଟ ହେଇକି କେମିତି ବସିଛି ଯାଇ କୋଉଠି, ଆଉ ଦୁଷ୍ଟ ହବୁ ହବୁ କ'ଣ? ଏତେ ଦୁଷ୍ଟ ଏଥର ଆଣିକି ଏଇଠି ବସେଇଦେବି ଏଇ ଜାଗାରୁ, ଏକମାତ୍ର ଏଇଟା ଗୋଟେ ଜାଗା ବୋଧେ ସେ ଓହ୍ଲେଇ ପାରିବନି, ନହେଲେ ନାହିଁ ଆଉ ସବୁଠୁ ସେ ଓହ୍ଲେଇ ପାରିବ। କେମିତି ହେଉଛି ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ କେମିତି ଛିଚି ଗଗ ହି ଛିଛି ଗଗ ଆମ କରନ୍ତିନି ଛିଚି। ଆଜି ଅଲମୋଷ୍ଟ ସବୁ କାମ ସରିଗଲାଣି, ସିଢ଼ି ପୋଛା ପୋଛି ସବୁ ସରିଯାଇଛି, ଆଉ ବାକି ଅଛି ଖାଲି ମୋର କିଚେନ୍ ସଫା। ଇଏ ନ ଶୋଇଲେ ମୁଁ କିଚେନ୍ ସଫା କରିପାରିବିନି, ଇଏ ଶୋଇଲେ ଯାଇ କିଚେନ୍ ସଫା କରିବି। ଶୋଇବୁଟି ଶୋଇବୁଟି ଏଠି ହାଏ ଫ୍ରେଣ୍ଡସ୍ କହିଦେଲ କହିବନି, ହଉ ଆଉ ବାଏ କରିଦିଅ ତାହେଲେ, ଫ୍ଲାଇଙ୍ଗ କିସ୍ ଦେଇଦିଅ ସେଟା ବି ଦେବନି। ଆଉ ତମ ନାଁ କ'ଣ କହିଦେଲ? ନାଁ କହିବନି ଡାଡ଼ୁ ନା ଭଲ ନାଁଟା କ'ଣ କହିଦିଅ, ଆର ନାଁଟା ତମର ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲକୁ, କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫ୍ ଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ବୁଧବାରର ଭ୍ଲଗ୍ ଏଇଟା, ତ ବୁଧବାର ଦିନ ଜାଣିଥିବେ କେତେ କାମ ଥାଏ, ପୁଣି ମାର୍ଗଶୀର ମାସ, ତ ମାନେ ସବୁ କାମ ଆଜି ଦିନରେ କରିବାକୁ ପଡ଼ୁଛି। ଆମର ତ ସବୁଦିନ ହିଁ କାମ ବୁଧବାର ଦିନ, ଆଉ ଟିକେ ବେଶୀ ଆଉ, କାହିଁକି ନା ଏଇ ମାନେ ପୁଅ ଏତେ ଦୁଷ୍ଟ ହେଉଛି ଯେ କୌଣସି ଜିନିଷ ତ କେଉଁ ଜାଗାରେ କେତେବେଳେ ବି ରହୁନି। ଆପଣମାନେ ଦେଖିପାରୁଥିବେ ଯେ ଭାବୁଥିବେ କି ମୁଁ ଜମା ସଜାଡ଼ୁନି, କିନ୍ତୁ ସେ ଶୋଇବା ଟାଇମ୍ରେ ହିଁ ମୁଁ ଜମା ସଜାଡ଼ି ଦେଇଥାଏ, ବାକି ସେ ଉଠିବ ମାନେ ଜମା ଗୋଟେ ମିନିଟ୍ ବି ଲାଗିବନି, ସବୁ ଜିନିଷ ପକାଇକି ପୁରା ଇଏ କରିଦେଉଛି। ତ ସେଥିପାଇଁ କେତେ ସଜାଡ଼ିବି ଭାବିକି ଯେତେବେଳେ ସିଏ ମାନେ ଚେଇଁ ଥିଲାବେଳେ ମୁଁ ଜମା ବି ଆଉ ସଜାଡ଼ୁନି ଏବେ, ମାନେ ରୋଷେଇ କରିବାକୁ ପଡ଼ୁଛି, ପୁଣି ଛୁଆଙ୍କୁ ନେବା ଆଣିବା ଏସବୁ କରିବାକୁ ପଡ଼ୁଛି, ତ ଏତେ ହେଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି। ତ ଏଥିପାଇଁ ମୁଁ ଆଉ ଜମା ବି ମାନେ ସଜଡ଼ା ସଜାଡ଼ି ଯେତିକି ପାରୁଛି ସେତିକି କରୁଛି ବାସ, ଆଉ ଜମା ଅଧିକା କରିବାକୁ ମୋତେ ଆଉ ମାନେ ବହୁତ କାଟୁଛି। ତ ବୁଧବାର ମାନେ ଗୁରୁବାର ପାଇଁ ଏସବୁ ଟିକେ ସଫାସଫି ଟିକେ କରିଦେଉଛି, ଏଗୁଡ଼ା ଏମିତିରେ ଡେଲି ଡେଲି ଟିକେ ଝଡ଼ାଝଡ଼ି କରେ, ଯାହା ଧୂଳି ଫୁଳି ଟିକେ ଟିକେ ହେଇଯାଇଛି। ଆଉ ଅନୁଗୁଳରେ ମାନେ ଜାଣିଥିବେ ବହୁତ ଧୂଳି ଏଠି ଉଡ଼େ, ମାନେ ଆମର ଅଧିକାଂଶ ଟାଇମ୍ ଝରକା ବନ୍ଦ, ମାନେ ନେଟ୍ ଲାଗିଛି ବି, ଯେତିକି ଟାଇମ୍ ଖୋଲା ରହୁଛି ବି ନେଟ୍ ଲାଗିଛି ନା, ତ ଫିର୍ ବି ବହୁତ ଧୂଳି ଏଠି ଜମିଯାଉଛି। ମାନେ ସକାଳେ ଝିଅର ଷ୍ଟଡି ଟେବୁଲ୍ ଦେଖୁଥିବେ, ସକାଳେ ଝାଡ଼ିଥିବି, ପୁଣି ଚାରିଟା ବେଳକୁ ସେ ପୁଣି ତା ଉପରେ ପୁରା ମାନେ ଧୂଳି ଜମିଯାଇଥିବ, ତ ଏମିତି ହିଁ ହେଉଛି। ତ ଆଜିର ଦିନଟା ଏମିତି କାମ କରୁଛି, ତ ଏଇଠି ଭାବିଲି ଟିକେ ଭିଡ଼ିଓ ବନେଇଦେବି କ'ଣ କ'ଣ ସବୁ ମୁଁ କାମ କରୁଛି, କ'ଣ କରୁଛି ଆଉ ଏଇ ଝଡ଼ାଝଡ଼ି କରୁଛି ବାସ, ତା'ପରେ ଓଳାଓଳି କରିବି, ତା'ପରେ ପୋଛାପୋଛି। ଏଠି ଦେଖନ୍ତୁ ଝିଅ ବନେଇଥିଲା ଗୋଟେ ତା'ର ଫଟୋର ଫ୍ରେମ୍, ଫ୍ରେମ୍ ମାନେ ସେଇ କାର୍ଡ଼ବୋର୍ଡ଼ ଭଳିଆ କ'ଣ ମାନେ ସ୍କ୍ରାପ୍ବୁକ୍ରୁ ପେପର୍ କାଟିକି ତାକୁ ବନେଇଥିଲା, ତ ଭଲ ଲାଗିଲା, ଝାଡ଼ୁଥିଲି ତ ଆପଣମାନଙ୍କୁ ଦେଖେଇଦେଲି ଟିକେ। ଆଉ ଆଉ କ'ଣ ମାନେ ପୁଅ ଏବେ ନାହିଁ, ଏଇଟା ସକାଳ ଟାଇମ୍, ମାନେ ପୁଅ ଝିଅକୁ ସ୍କୁଲ ଦେଇଦେଇଛନ୍ତି ହଜବେଣ୍ଡ, ତ ପୁଅ ବି ତାଙ୍କ ସହିତ ପଳେଇଛି, ତ ସେଇ ଟାଇମ୍ରେ ମୁଁ ଅଧାରୁ ଅଧିକ କାମ ସାରିଦେଇଥାଏ।
ଏବେ ଦେଖନ୍ତୁ ଫିସ୍ଟାକୁ, ଏଇଟା ଗୋଟିଏ ହିଁ ଫିସ୍ ଆମେ ରଖିଛୁ ମାଛଟା ଗୋଟେ ଛୋଟ ବାଉଲରେ, ଆଉ ସେଥିରେ ଗୋଟେ ମନି ପ୍ଲାଣ୍ଟଟେ ମୁଁ ପକେଇ ଦେଇଛି ସୁନ୍ଦର ଦେଖାଯିବ ବୋଲି। ଆଉ କାହିଁକି ନା ଜାଣିଥିବେ ପୁଅ ତ କିଛି ରଖେଇଦେବନି, ଆଉ ଆକ୍ୱାରିୟମ୍ ଆଣିବାକୁ ଇଚ୍ଛା ଥିଲେ ବି ଆଣିପାରୁନୁ, କାହିଁକି ନା ଆମେ ଏଇଠି ଯେତେବେଳେ ମାନେ ରହୁନୁ 4-5 ଦିନ ପାଇଁ ପଳଉଛୁ, ତ ତାର ପୁଣି କେୟାର କିଏ ନେବ, କିଏ ଦାନା ଦେବ, କ'ଣ କରିବ, ସେଇଟା ଭାବିକି ଆଉ ଆକ୍ୱାରିୟମ୍ ଆଣୁନୁ। ବାସ୍ ଏଇ ଏଇ ମାଛଟା ହେଉଛି, ଏଇଟା ହେଉଛି ମାନେ ଯେଉଁ ଫାଇଟର୍ ଫିସ୍ଟା, ତ ଏଇ ଫିସ୍ଟା ଏମିତି ନ ଖାଇକି ବି 3 ଦିନ ରହିଯାଉଛି। ଗୋଟେ ଥର ଆମେ ସେମିତି ପଳେଇଥିଲୁ, ମନେ ନଥିଲା, ବାକି ଆସିଲା ବେଳକୁ ସେ ପୁରା ବଞ୍ଚିଥିଲା, ତ ଖୁସି ଲାଗିଲା ଯାହା ହେଉ। ତ ଆମେ ସେଇ ମୁଁ ଯାଇକି ସେଇ ଦୋକାନରେ ପଚାରିଲି, ତ ସେ କହିଲେ କି ନାଇଁ ଏ ନ ଖାଇଲେ ବି 3 ଦିନ ଆରାମସେ ରହିଯିବ। ଆଉ ଅଲଗା ମାନେ ଆକ୍ୱାରିୟମ୍ ହେଲେ ତାକୁ ଡେଲି ଦରକାର ଖାଇବା, ମାନେ ସକାଳେ ସନ୍ଧ୍ୟାରେ ଦେବା। ତ ଏତିକି ହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କରୁଛି ରେସିପି ଆଜି, ମାଛ ମାନେ ମୁଣ୍ଡ ଆଉ ଲାଞ୍ଜର ଘାଣ୍ଟ ଗୋଟେ କରୁଛି, ଘାଣ୍ଟ ନୁହେଁ ତ ମାନେ ଛେଚା ଟାଇପ୍ର ଗୋଟେ। ତ ଦେଖେଇ ଦେଉଛି ଆପଣମାନଙ୍କୁ ପୁରା ସର୍ଟକଟ୍ରେ। ଫାଷ୍ଟ ତେଲ ଦେଇଦେଲି, ତେଲ ଦେଲା ପରେ ଏଠି ସୋରିଷ ମସଲା ଦେଇଦେଲି, ସୋରିଷ ବେସର ମସଲା ଆପଣମାନେ ଜାଣିଥିବେ, ସୋରିଷ ରସୁଣ ଅଦା କଞ୍ଚା ଲଙ୍କାକୁ ନେଇକି ବଟା ହୁଏ, ଆଉ ଜିରା। ଆଉ ଏବେ ସେଇ ମସଲା ଦେଲା ପରେ ସେଥିରେ ଟିକିଏ ଲଙ୍କା ଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ ଦେଇଦେଲି। ଏଥିରେ ବହୁତ କମ୍ ଜିନିଷ ଦରକାର, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ଏବେ ଦେଖନ୍ତୁ ମୁଣ୍ଡ ଆଉ ଲାଞ୍ଜ, ଯେଉଁ ମୁଁ ମାଛ ତରକାରୀ କରିଥିଲି ତା'ର ମୁଣ୍ଡ ଲାଞ୍ଜ ଅଲଗା ଥିଲା, ତାକୁ ରଖିଦେଇଥିଲି, ରଖିକି ତା ଦେହରେ ଦେଇକି ତାକୁ ଘୋଡ଼େଇ ଦେଇଥିଲି କିଛି ସମୟ। ଘୋଡ଼େଇବା ପରେ ଦେଖନ୍ତୁ ପାଣି ତା'ର ଶୁଖିଯାଇଛି ସବୁ, ପାଣି ମରିଗଲା ପରେ ତା'ପରେ ଆପଣ କ'ଣ କରିବେ, ତାକୁ ଏମିତି ମାନେ କ'ଣ କେଞ୍ଚି ଦେବେ ତାକୁ, ମାନେ ପୁରା ପିଠା କଡ଼ିକାରେ ତାକୁ ପୁରା କେଞ୍ଚିକି ତାକୁ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବେ, ଯେଉଁଟାକି ମାଛର ଯେଉଁ କଣ୍ଟା ବି ଥାଏ ସେଇଟା ବି ଏତେ କ୍ରିସ୍ପି ହେଇଯିବ ଯେ ମାନେ ଆପଣ ଆରାମସେ ଚୋବେଇକିରି ତାକୁ ଖାଇପାରିବେ। ଆଉ ଏଇଟା ମୋତେ ସବୁଠୁ ବଢ଼ିଆ ଲାଗେ, ମାଛ ଆସିଲା ମାନେ ମୁଣ୍ଡ ଆଉ ଲାଞ୍ଜ ମୁଁ ରଖେ ଏଇଟା କରିବା ପାଇଁ। ତ ଟିକିଏ ତେଲ ଦେଇକି ତାକୁ ସିମ୍ରେ ଟିକିଏ ଟାଇମ୍ ଟେକିଂ, ବଟ୍ ବଢ଼ିଆ ଲାଗେ। ଯେଉଁ ବେସର ବଟା ଆପଣ କରୁଛନ୍ତି ସେଇ ବଟାରେ ଟିକିଏ ପାଣି ଦେଇକି, ଲୁଣ ହଳଦୀ ଦେଇକି, ମାଛ ମୁଣ୍ଡ ଲାଞ୍ଜ ଦେଇକି ବାସ୍ ତାକୁ ଘୋଡ଼େଇ ଦେବେ। ଆଉ ଲୁଣ ତ ଏମିତି ଅଲରେଡ଼ି ପଡ଼ିଥିବ ନା ମାଛ ଛଣାରେ, ଆଉ ଯଦି ପାରିବେ ଟିକିଏ ମସଲାରେ ଦେଇଦେବେ। ତ ମସଲାଟା ମୁଁ ବାଟିଥିଲି ସୋରିଷ ରସୁଣ ଅଦା କଞ୍ଚା ଲଙ୍କା ଆଉ ଜିରାକୁ ନେଇକି। ଏବେ ଦେଖନ୍ତୁ ରେଡ଼ି ହୋଇଗଲାଣି। ତ ସିମ୍ରେ ବହୁତ ସମୟ ଭାଜିବାକୁ ପଡ଼େ, ତଥାପି ସିମ୍ରେ ଆପଣଙ୍କୁ 15 ମିନିଟ୍ ଖଣ୍ଡେ ଭାଜିଲେ ଯାଇକି ସେ କ୍ରିସ୍ପି ହେଇକି ଲାଲ ଲାଲ ହେଇକି ପୁରା ସୁନ୍ଦର ହେଇଯିବ, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଗାଧୋଇକି ଆସିଲି। ବୁଧବାର ଜାଣିଥିବେ ବହୁତ କାମ ରହୁଛି ଗୁରୁବାର ପାଇଁ, ତ କ'ଣ କ'ଣ ମୁଁ ଖାଉଛି ଏପଟମାନଙ୍କୁ ଦେଖେଇ ଦେଉଛି। ଖାଇବାକୁ ଆସିଲି ଏବେ ଗାଧୋଇକି, ହେଲା ଭାତ, ଏଇଠି ଦେଖନ୍ତୁ ମାଛ ବେସର ମାଛ ଝୋଳ ହେଇଛି, ବେସର ମାଛ ଝୋଳ, ଦେଶୀ ମାଛ ଝୋଳ, ଆଉ ଏଇଟା ହେଲା ମୁଣ୍ଡ ଛେଚା, ଏତିକି ହେଇଛି ଆଜି ଆଉ ଆଉ ସମ୍ଭାଳି ହେଉନି ଖାଇବା ଏଥର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଛାତ ଉପରକୁ, କପଡ଼ା ଗୁଡ଼ା ବହୁତ ଥିଲା, ମାନେ 2 ଥର ଆମର ମେସିନ୍ ଚାଲିଛି ଆଜି, ଭାବନ୍ତୁ କେତେ କପଡ଼ା ହୋଇଥିବ। ଆଉ ସବୁ ପାପୋଛ ଫାପୋଛ ସବୁ ସଫା କରିବାକୁ ପଡ଼େ ନା ବୁଧବାର, ତ ବେଡ଼ସିଟ୍ ସେ ସୋଫା କଭର୍ ମାନେ ସବୁ, ତ ସବୁ ମାନେ ଗୋଟେ ଥର ସକାଳେ ଶୁଖେଇ ଦେଇଥିଲି, ଏବେ ଟାଇମ୍ ହୋଇଗଲାଣି 3:30 ହୋଇଯାଇଛି, ତ ଆସିକି ପୁଣି ଛାତ ଉପରେ କପଡ଼ା ଶୁଖେଇ ଦେଉଛି, ଆହୁରି ବହୁତ ସାରା କପଡ଼ା ବି ଅଛି। ତ କ'ଣ କରିବ, ପୁଅ ତ ଜାଣୁଥିବେ ମାନେ ପୁଅ ଗୋଟେ ଦିନରେ ପୁଅର 2-3 ହଳ ବାହାରି ପଡ଼ୁଛି, ଆଉ ଝିଅର ବି ଏମିତିରେ ସ୍କୁଲ ଡ୍ରେସ୍ ଆଉ ଟ୍ୟୁସନ୍ ଗୋଟେ ପିନ୍ଧିକି ଯାଉଛି, ଏମିତି କରିକି ତା'ର ବି 2-3 ହଳ, ଆଉ ଗଲା ଘରର ଆଉ ଯେତକ ଥିଲା, ଏମିତି ହେଇକି ସବୁ କପଡ଼ାଟା ବେଶୀ ବାହାରୁଛି। ତ ଏଇ 3:30 ବେଳକୁ ଖାଇସାରିଲା ପରେ ହିଁ ତ ଆସିକି ଏଠି ଛାତ ଉପରେ ମୁଁ ଶୁଖେଇ ଦେଉଛି ଲୁଗାଗୁଡ଼ା। ଧରେ ନା
मुँ कौन करुच्छे कहले रंधा नड़िया तेल जोटा मरा नड़िया तेल ताकूँ कि फास्ट जदि मुझे दे था भल होता देनी एबे देली देला परे माने प्राय सुखीगला अल्प अच्छी जा ट्यूशन जीवाक बाहर तो बाय बाय गुडी झील जीव ए देखे दूसरी आपण मन को सी गेट पाखे वेट कर गुडी बाय क्लियर देखा जा दूर टे इवनिंग टाइम रे देखते टी बाहर को पलि आस तो पे पेटिस खाऊ से टी भिड अल्प बन तो आज भिड को ये एंड करदी मो भिड आपण मानक भल लगुच प्लीज लाइक करूँ कमेंट करूँ सेयार करूँ आ चेल जो मैंने नुआ अच्छा मो चेल को सब्सक्राइब करके सैड्रे बेल बटन को दबाई दिंतु। थैंक्स फर व्वाचिंग।